ମୁଁ ଶକ୍ତିପ୍ରସାଦ ସାର୍ ମୋ ଚ୍ୟାନେଲ ଓଡ଼ିଆ ଇଂଲିଶ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ରାମଚନ୍ଦ୍ର ଦେବ ପ୍ରଥମ ତାଙ୍କ ବିଷୟରେ, ସେ କିଭଳି ଭାବେ ଆକବରଙ୍କ ସହିତ ସନ୍ଧି କରିଥିଲେ ଏବଂ ଆଫଗାନ ସୈନ୍ୟମାନଙ୍କୁ ପରାସ୍ତ କରିଥିଲେ। ବିଭିନ୍ନ ଧାର୍ମିକ କାର୍ଯ୍ୟ ଲାଗି ତାଙ୍କ ପ୍ରଜାମାନେ ତାଙ୍କୁ ଅଭିନବ ଇନ୍ଦ୍ରଦ୍ୟୁମ୍ନ ଭାବେ। ଏ ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ବିଷୟରେ, ଯିଏକି ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଶାସନ କରିଥିଲେ ଓଡ଼ିଶାରେ, ତାଙ୍କ ବିଷୟରେ ଆମେ ଜାଣିବା। ରାମଚନ୍ଦ୍ର ଦେବ ପୂର୍ବରୁ କେଶବ ରାୟ ନାମରେ ପରିଚିତ ଥିଲେ। 1727 ମସିହାରେ ତାଙ୍କ ଭାଇ ଗୋପୀନାଥ ଦେବଙ୍କର ମୃତ୍ୟୁ ପରେ ସେ ସିଂହାସନ ଆରୋହଣ କରିଥିଲେ। ସେ 10 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ଶାସନକାଳରେ ମୁସଲମାନମାନେ ଖୋର୍ଦ୍ଧା ଉପରେ ବାରମ୍ବାର ଆକ୍ରମଣ କରିବା ଫଳରେ ଖୋର୍ଦ୍ଧା ରାଜ୍ୟ ଗରିବ ହୋଇଯାଇଥିଲା। ସିଂହାସନ ଆରୋହଣ କରିବା ମାତ୍ରେ ହିଁ ସେ ହାଇଦ୍ରାବାଦର ନିଜାମଙ୍କ ଆକ୍ରମଣର ଶିକାର ହୋଇଥିଲେ। ରାମଚନ୍ଦ୍ର ଦେବଙ୍କ ଅଞ୍ଚଳ ଯେଉଁଥିରେ ଟିକାଲି, ରଘୁନାଥପୁର, ଚିଲିକା ହ୍ରଦ ଏସବୁ ନିଜାମ ଅଞ୍ଚଳକୁ ପଳାଇଥିଲା। ସେ ହାଇଦ୍ରାବାଦଙ୍କ ସୈନ୍ୟ ବିରୁଦ୍ଧରେ ବୀରତ୍ୱର ସହିତ ଯୁଦ୍ଧ କରିଥିଲେ, କିନ୍ତୁ ନିଜାମଙ୍କ ସୈନ୍ୟବାହିନୀ ଦ୍ୱାରା ସହଜରେ ପରାସ୍ତ ହୋଇଯାଇଥିଲେ। ନିଜାମ ଉପରୋକ୍ତ ଅଞ୍ଚଳକୁ ସମସ୍ତଙ୍କୁ ଅଧିକାର କଲେ। ମୁର୍ଶିଦ କୁଲି ଖାନ ଓଡ଼ିଶାର ନାୟକ ଭାବରେ ନିଯୁକ୍ତି, ତାକି ଖାନ ରାମଚନ୍ଦ୍ର ଦେବଙ୍କର ଉଦ୍ଧାର ପାଇଁ ଆସିନଥିଲେ। ନିଜାମଙ୍କୁ ଯେତେବେଳେ ସେ ସମୟରେ ସେ ଯୁଦ୍ଧ କରିଥିଲେ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିନଥିଲେ। ମହମ୍ମଦ ତାକି ଖାନ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ସେ ହିନ୍ଦୁ ମନ୍ଦିର ଧ୍ୱଂସ କରିଦେଇଥିଲେ ଏବଂ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଥିଲେ ହିନ୍ଦୁମାନଙ୍କ ଉପରେ। ଏହାପରେ ସେ ଖୋର୍ଦ୍ଧା ଆଡ଼କୁ ଅଗ୍ରସର ହୋଇ ଓଡ଼ିଶାର ଅନେକ ହିନ୍ଦୁ ମନ୍ଦିର ଧ୍ୱଂସ କରିଥିଲେ। ଯଦିଓ ଦ୍ୱିତୀୟ ରାମଚନ୍ଦ୍ର ଦେବ ପାଇକମାନଙ୍କୁ ଏକାଠି କରିଥିଲେ, ବ୍ରାହ୍ମଣମାନଙ୍କ ପ୍ରଭାବ ହେତୁ ସେମାନେ ରାଜାଙ୍କ ପାଇଁ ଯୁଦ୍ଧ କରିନଥିଲେ। ଏବଂ ବକ୍ସି ବେନୁ ଭ୍ରମରବର ରାୟ ଏବଂ ଦିୱାନ ନୀଳମ୍ବର ହରିଚନ୍ଦନ ମଧ୍ୟ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାଇଥିଲେ। ବର୍ତ୍ତମାନ ରାମଚନ୍ଦ୍ର ଦେବ ଦୁଇ ମୁସଲମାନ ବକ୍ସି ଲୋଧୁମିଆନ ଦିୱାନ ଏବଂ ଖଲିଫା ଗଦାଧର ମଙ୍ଗରାଜ ଭାବେ ନିଯୁକ୍ତି କରିଥିଲେ, କିନ୍ତୁ ସେମାନଙ୍କ ନିଯୁକ୍ତି ବିଫଳ ହୋଇଥିଲା। ନବନିଯୁକ୍ତ ଦିୱାନ ଓ ବକ୍ସିଙ୍କୁ ହତ୍ୟା କରିବା ପରେ ତାକି ଖାନ ରାମଚନ୍ଦ୍ର ଦେବଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଇଥିଲେ। ଯଦିଓ ରାଜାମାନେ ତାଙ୍କ ଆଦେଶ ପାଳନ କରିଥିଲେ, ତାକି ଖାନ ଖୋର୍ଦ୍ଧା ଆଡ଼କୁ ଅଗ୍ରସର ହୋଇ ରାମଚନ୍ଦ୍ର ଦେବଙ୍କୁ କାବୁ କରି କଟକ ନେଇଯାଇଥିଲେ। ଏହି ସମୟରେ ତାକି ଖାନ ଖୋର୍ଦ୍ଧା ଆଡ଼କୁ ଗଲେ ଓ ରାମଚନ୍ଦ୍ରଙ୍କ ବିଦ୍ରୋହୀ ପୁତ୍ରମାନେ ରାଜପ୍ରସାଦ ଛାଡ଼ି ପଳାଇଲେ। ତାକି ଖାନ ସେମାନଙ୍କୁ ଗୋଡ଼ାଇ ଖୋର୍ଦ୍ଧା ଓ ବାଣପୁର ମଧ୍ୟରେ ଥିବା ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲେ। ରାମଚନ୍ଦ୍ର ଦେବଙ୍କର ଦ୍ୱିତୀୟ ପୁତ୍ର ଭାଗୀରଥି କୁମାର ଖୋର୍ଦ୍ଧା ଛାଡ଼ିବା ପରେ କୋଡାଲଦର ରାଜାଙ୍କ ସାହାଯ୍ୟ ଲୋଡ଼ିଥିଲେ। ମୋଗଲଙ୍କ ବିନାଶ ପାଇଁ ଆଠଗଡ଼ ଓ ସେମାନଙ୍କ ମିଳିତ ସୈନ୍ୟବାହିନୀ ଦାୟୀ ଥିଲେ। ଅନ୍ୟପକ୍ଷରେ ତାକି ଖାନ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କୁ ଭଗବତ କୁମାରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଥିଲେ, ଯିଏକି ପରାଜିତ ହୋଇ ଯୁଦ୍ଧ କ୍ଷେତ୍ରରୁ ଦଶପଲ୍ଲା ଆଡ଼କୁ ପଳାଇଥିଲେ। ଏହା ସତ୍ତ୍ୱେ ତାକି ଖାନ ରାମଚନ୍ଦ୍ର ଦେବଙ୍କୁ କେବେ ବି ବିଶ୍ୱାସ କରିପାରିନଥିଲେ ଏବଂ ତାଙ୍କୁ ଖୋର୍ଦ୍ଧା ପ୍ରସାଦରେ ବନ୍ଦୀ କରି ରଖିଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ତାକି ଖାନଙ୍କ କୁସଂସ୍କାରଙ୍କର ବିଷୟରେ ଭଲ ଭାବେ ଜାଣିଥିଲେ, ଫଳସ୍ୱରୂପ ସେ ପୁରୀ ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତିକୁ ହଟାଇ ବାଣପୁର ଓ ତାପରେ ଟିକାଲିକୁ ପଠାଇଲେ। ମୂର୍ତ୍ତିଙ୍କ ଅନୁପସ୍ଥିତି ଯୋଗୁଁ ତାକି ଖାନ ପୁରୀ ଉପରେ ଆକ୍ରମଣ ଓ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିବା ବୃଥା ହୋଇଗଲା, ଫଳସ୍ୱରୂପ ସେ ପୁଣି ଥରେ ଖୋର୍ଦ୍ଧା ଉପରେ ଆକ୍ରମଣ କରିଥିଲେ, କିନ୍ତୁ ରାମଚନ୍ଦ୍ର ଦେବ ପଳାଇ ଯାଇଥିଲେ। ତାକି ଖାନ ମୁର୍ଶିଦାବାଦ ଯିବା ପରେ ରାମଚନ୍ଦ୍ର ଦେବ ମନ୍ଦିରରେ ପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରିଥିଲେ। ତାକି ଖାନ ଶୀଘ୍ର ମୁର୍ଶିଦାବାଦରୁ ଫେରି ରାମଚନ୍ଦ୍ର ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲେ। ସେହି ଦୁର୍ଗରେ ତାକି ଖାନଙ୍କୁ ରାଜଗୁରୁ ପରମାଲକ୍ଷ୍ମୀଙ୍କ ନିୟୋଜିତ 2 ଖଣ୍ଡାୟତ ହତ୍ୟା କରିଥିଲେ। ତାକି ଖାନଙ୍କ ମୃତ୍ୟୁ ପରେ ଦ୍ୱିତୀୟ ମୁର୍ଶିଦ କୁଲି ଖାନ ଓଡ଼ିଶାର ନାଏବ ନାଜିମ ଭାବରେ ନିଯୁକ୍ତି ହୋଇଥିଲେ ଏବଂ ରାମଚନ୍ଦ୍ର ଦେବଙ୍କୁ ବାରବାଟୀ ଦୁର୍ଗରୁ ମୁକ୍ତ କରାଯାଇଥିଲା। ଶାସକ ଦଳ ତାଙ୍କୁ ଅଭିବାଦନ ଜଣାଇଥିଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ ଚାପରେ ପଡ଼ି ମୁସଲିମ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ଧର୍ମ ପରିବର୍ତ୍ତନ ପରେ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତ୍ୟଧିକ ଉତ୍ସର୍ଗୀକୃତ ହୋଇଥିଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମାନ ରକ୍ଷା କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ମୁସଲିମ ହେବା ପରେ ସେ ମୁସଲିମ ଧର୍ମ ଅନୁଯାୟୀ ଏକ ନାମ ଗ୍ରହଣ କରିଥିଲେ, ସେ ନାମଟି ଥିଲା ହାଫିଜ କାଦର ବେଗ। ଇସଲାମରେ ପରିଣତ ହେବା ପରେ ସେ ପ୍ରଭୁ ଜଗନ୍ନାଥଙ୍କୁ ମୁସଲିମ ଆକ୍ରମଣରୁ ରକ୍ଷା କରିବା ପାଇଁ ସତତ ପ୍ରଚେଷ୍ଟା କରିଥିଲେ। ତାକି ଖାନଙ୍କର ଜଗନ୍ନାଥ ମନ୍ଦିର ଉପରେ ବାରମ୍ବାର ଆକ୍ରମଣକୁ ସେ ସଫଳତାର ସହିତ ପ୍ରତିରୋଧ କରିପାରିଥିଲେ। ଯଦିଓ ସେ ଶ୍ରୀ ଜଗନ୍ନାଥଙ୍କୁ ମୁସଲମାନ ଆକ୍ରମଣରୁ ରକ୍ଷା କରିବା ପାଇଁ ଯଥାସମ୍ଭବ ସେବା କରିଥିଲେ, କିନ୍ତୁ ହିନ୍ଦୁ ଭକ୍ତମାନେ ତାଙ୍କ ପ୍ରତି କୌଣସି ସମ୍ମାନ ପ୍ରଦର୍ଶନ କରିନଥିଲେ।
ବରଂ ସେ ମୁସଲମାନ ଭାବରେ ତାଙ୍କ ଜୀବନକାଳର ବହୁତ ପ୍ରତିକୂଳ ପରିସ୍ଥିତି ବଜାୟ ରଖିଥିଲେ। ଶ୍ରୀ ଜଗନ୍ନାଥ ମୁସଲିମ ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ନବାବ ନାଜିମ ମୋହସିନଙ୍କ ଝିଅଙ୍କୁ ବିବାହ କରିଥିଲେ, କାରଣ ଶ୍ରୀମନ୍ଦିର ଉପରେ ଏହାଦ୍ୱାରା ମୁସଲମାନ ଆକ୍ରମଣ ଅଧିକାଂଶ ବର୍ତ୍ତି ଯାଇଥିଲା। ବିଶ୍ୱାସ କରାଯାଏ ଯେ ସେ ଜଣେ ଦୁର୍ବଳ ଶାସକ ଥିବାରୁ ତାଙ୍କୁ ମୁସଲମାନ ହେବାକୁ ବାଧ୍ୟ କରାଯାଇଥିଲା। ଇସଲାମ ଧର୍ମ ଗ୍ରହଣ କରିବା ପରେ ଜଗନ୍ନାଥ ମନ୍ଦିରରେ ପ୍ରବେଶ ତାଙ୍କ ପାଇଁ ନିଷେଧ ହୋଇଯାଇଥିଲା। ସେ ବଳପୂର୍ବକ ମନ୍ଦିରରେ ପ୍ରବେଶ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ରାହ୍ମଣ ଓ ମନ୍ଦିର ପୁରୋହିତମାନେ ତାଙ୍କ ପଥରେ ଠିଆ ହୋଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହ ଘୋଷଣା କରିଥିଲେ। ସିଂହାସନରୁ ବଞ୍ଚିତ ଓ ନିଜର ପ୍ରଜାମାନଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ 1737 ନରସିଂହପୁର ରାଜ୍ୟରେ ଯାଇକି ଆଶ୍ରୟ ନେଇଥିଲେ ଏବଂ ସେଠାରେ ହତାଶ ହୋଇ ଶେଷରେ ସେ ତାଙ୍କ ସ୍ତ୍ରୀ ଯିଏକି ମୁସଲିମ ଥିଲେ ରେଜିଆ ଦୁଇଜଣଯାକ ବିଷ ପିଇ ଆତ୍ମହତ୍ୟା କରିଥିଲେ। ମହାନଦୀ କୂଳରେ ତାଙ୍କର ଅନ୍ତିମ ସଂସ୍କାର ସମାପନ ହୋଇଥିଲା। ସେ କାର୍ଯ୍ୟ ସେତେବେଳେ ନରସିଂହପୁରର ରାଜା ଶ୍ରୀ ମନ୍ଦରଥର ମାନସିଂହଙ୍କ ଦ୍ୱାରା ହୋଇଥିଲା। ସେ ସ୍ଥାନଟିକୁ ମହାଶ୍ମଶାନ ନାମରେ ନାମିତ କରାଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।